ଆଜ୍ଞା, ଇଏ ହେଉଛନ୍ତି ହର୍ଦଳୀ ଅପରେଟେଡ୍ ହାଇସ୍କୁଲର ଛାତ୍ର, ଷଷ୍ଠ ଶ୍ରେଣୀର ଛାତ୍ର। କିଭଳି କଳା ଏମାନଙ୍କ ପାଖରେ ଅଛି ଦେଖିବା। ଶ୍ରୀକୃଷ୍ଣଙ୍କ ଭଳିଆ ସୁଦର୍ଶନ ଚକ୍ର କେମିତି ଘାଇ ଘାଇଙ୍ଗିରି ବୁଲାଉଛନ୍ତି, ଘାଇ ଘାଇଙ୍ଗିରି ବୁଲାଉଛନ୍ତି। ବା ବା, ହଁ, ଏ ବାଁ ପଟେ ଆମର ଯେଉଁ ଭାଇ ବୁଲାଉଛନ୍ତି ସେ ଭାଇ ନାଁ କ'ଣ? ପଙ୍କଜ ମାଝୀ, ଷଷ୍ଠ ଶ୍ରେଣୀ। ହଁ, ହାତରୁ ଜମାଣୁ ଖସୁନି ପଡ଼ି। ବାବା, ଆଉ ଜଣେ ଭାଇ ମଧ୍ୟ ବୁଲି ଆରମ୍ଭ କରିସାରଣି, ତାଙ୍କର ନାଁ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିଲେ ତାଳି ଟିକେ ହଉ।